ବାହୁବଳୀ ରାଜାର କେଉଁଝର ଜିଲ୍ଲାର ବେଆଇନ ପଥର ଖାଦାନ। ଏହି ଖାଦାନରୁ ରାଜା ଲୁଟି ନେଇଛନ୍ତି କୋଟି କୋଟି ଟଙ୍କାର ପଥର। ଦେଖନ୍ତୁ ଏ ଭିଜୁଆଲକୁ, ଇଏ ହେଉଛି ରୁଟିଶିଳା ପଥର ଖାଦାନର ଚିତ୍ର। ବେଆଇନ ଭାବେ ବିନା ଅନୁମତିରେ ଶହ ଶହ କୋଟି ଟଙ୍କାର ଧଳା ପଥର ଖୋଳି ଲୁଟ୍ କରିଛନ୍ତି ରାଜା। ଏତେ ପରିମାଣର ପଥର ଖୋଳିଛନ୍ତି ଯେ ଆଖିକୁ ସମୁଦ୍ର ଭଳି ଦେଖାଯାଉଛି ଏ ଖାଦାନ। ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। 2006 ମସିହାରେ କେଉଁଝର ରେଳ ପ୍ରକଳ୍ପ ପାଇଁ ଏହି ଖାଦାନକୁ ଜିଲ୍ଲା ପ୍ରଶାସନ ରେଲୱେକୁ ପ୍ରଦାନ କରିଥିଲା। ହେଲେ 2009ରେ କାମ ଶେଷ ହେବା ପରେ ଜିଲ୍ଲା ପ୍ରଶାସନକୁ ଫେରାଇଥିଲା ରେଲୱେ। ତା ପରଠୁ କେଉଁଝର ଏନ୍ଏଚ୍ ପ୍ରକଳ୍ପ ତିଆରି କରିବା ଆଳରେ ଜିଲ୍ଲା ପ୍ରଶାସନର ଅନୁମତିରେ ଏହି ଖାଦାନରୁ ଚିପ୍ସ ଖୋଳି ଯୋଗାଇ ଚାଲିଲା। ପରେ ବେଆଇନ ଭାବେ ଅନୁମତି ଥିବା ପରିମାଣଠୁ ଅଧିକ ମାତ୍ରାରେ ପଥର ଖୋଳି ଚାଲିଲା। କାଳେ କିଏ ପଥର ଖାଦାନ ଉପରେ ଆଖି ପକାଇବ, ତା ଚାରିପଟେ ମେଘନାଦ ପାଚେରୀ ଭଳି ମାଟି ଗଦା କରିଦେଇଥିଲେ ରାଜା। ଖାଲି ରୁଟିଶିଳା ନୁହେଁ, ଏହିପରି ଧାନବେଣୀ, ଆମ୍ବଡ଼ହରା, ରଘୁନାଥପୁର ଠାରେ ଥିବା ପଥର ଖାଦାନକୁ ବି ବେଆଇନ ଭାବେ ଖୋଳି ଲୁଟ୍ କରି ଚାଲିଥିଲା ରାଜଚକ୍ର। କେଉଁଝର ଜିଲ୍ଲାରେ ସେ ଏକଚାଟିଆ କାରବାର କରୁଥିଲା। ଯେଉଁଠି ନିର୍ମାଣ କାମ ହେଉଥିଲା, ସମସ୍ତ ଲଘୁ ଖଣିଜ ଦ୍ରବ୍ୟ ତାଙ୍କଠାରୁ ହିଁ ନେବାକୁ କମ୍ପାନୀମାନଙ୍କୁ ବାଧ୍ୟ କରୁଥିଲା ରାଜା। ଯାଜପୁର ପରେ ଇଏ ହେଲା କେନ୍ଦୁଝରର ଦ୍ୱିତୀୟ ଡଙ୍କାରୀ, ଯେଉଁଠାରେ ବେଆଇନ ଭାବରେ ଚାଲିଛି କୋଟି କୋଟି ଟଙ୍କା ଲଘୁ ଖଣିଜ ସମ୍ପଦ ଲୁଟ୍। ଆଉ ଏ ବିଷୟରେ ପଚାରେ କୌଣସି ଅଧିକାରୀ ମୁହଁ ଖୋଲିବାକୁ ନାରାଜ। କୌଣସି କାଗଜପତ୍ର ନଥାଇ ବେଆଇନ ଭାବରେ ଚାଲିଛି ଏହି ଖଣି। ଯଦି ଏହାର ବିଧିବଦ୍ଧ ତଦନ୍ତ କରାଯାଆନ୍ତା, ତାହେଲେ ପ୍ରକୃତ ସତ୍ୟ ପଦାକୁ ଆସିପାରନ୍ତା। ଖାଦାନ ନିକଟରେ ଥିବା ଗାଁ ଲୋକଙ୍କ ଭିତରେ ଭୟଯାତା କରାଉଥିଲା। ଯିଏ ଅଭିଯୋଗ କରୁଥିଲା ତାଙ୍କ ନାଁରେ ମାମଲା ରୁଜୁ କରି ଜେଲ୍ ପଠାଉଥିଲା। ତେଣୁ ଭୟରେ କେହି ରାଜା କି ତାଙ୍କ ଲୋକଙ୍କ ବିରୁଦ୍ଧରେ ପାଟି ଫିଟାଉନଥିଲେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ରେଡ୍ ପରେ ଏସବୁ ପଥର ଖାଦାନରୁ କେତେ ଲୁଟ୍ କରିଛନ୍ତି ରାଜା, ତାର ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ ଓ ବିଜେପି ନେତା। କିନ୍ତୁ ତାର ଅନ୍ୟ ଏକ ଦିଗ ରହିଛି ଷ୍ଟୋନ୍ କ୍ୱାରିର ଦିଗ, ଯେଉଁଟାକି ଧାନବେଣୀ, ନୁନଝର, ଆପଣଙ୍କର ରହିଲା ରୁଟଶିଳା। ସେଠି ଆପଣ ଯଦି ଗ୍ରାଉଣ୍ଡ ଲେବୁଲରେ ଯାଇକି ଇନକ୍ୱାରି କରିବେ, ସେଠିକାର ଲୋକମାନେ ଆଜି ବି ଭୟଭୀତ ହେଇକି ଅଛନ୍ତି। ତା ବିରୋଧରେ ମୁହଁ ଖୋଲିବା ପାଇଁ ଅରାଜି ହେଉଛନ୍ତି। ଏତେ ମାତ୍ରାରେ ସେ ଭୟର ବାତାବରଣ ଖେଳେଇ ଦେଇଛି ସେଠି। ଯେଉଁ ଯାଜପୁରରେ କୁହାଯାଏ ଡଙ୍କାରୀ, ଡଙ୍କାରୀର 100 ଗୁଣରୁ ଅଧିକ ଏଠି ଲୁଟ୍ ହେଇଛି। ଆଉ ସେ ସମୟର ସରକାରକୁ, ସେ ସମୟର ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ, କମ୍ପ୍ଲେନ୍ ଦେବା ସତ୍ତ୍ୱେ ସେମାନେ ଭ୍ରୁକ୍ଷେପ କରିନଥିଲେ ଇଓଡବ୍ଲ୍ୟୁ ବା ତଦନ୍ତକାରୀ ସଂସ୍ଥାକୁ, ଯେ ଷ୍ଟୋନ୍ କ୍ୱାରିର ତାର ଯେଉଁ ଏକଛତ୍ରବାଦର ବ୍ୟବସାୟ ଥିଲା, ତା ମାଧ୍ୟମରେ ତାର ତଦନ୍ତ ସଠିକ୍ ଭାବରେ କରନ୍ତୁ। କିନ୍ତୁ ଆପଣ ଦେଖିବେ, ଏଇଟା ତ ଗୋଟେ ଆମର ଖାଲି ମାଇନ୍ସ କେସ୍ ଚାଲିଛି, ଆହୁରି ଗୁଡ଼ାଏ ହେଉଛି କ୍ରସର। ତାର ଚାରିଟା କ୍ରସର ଚାଲିଛି। ସେ ଭିତରୁ ଆପଣଙ୍କର ଗୋଟେ ହେଉଛି ନୁନଝରଣ, ରୁଟିଶିଳା, ଧାନବେଣୀ ଆଉ ଆମ୍ବଡହରା। ଚାରିଟା ଏକ କ୍ରସରକୁ ଆପଣ ଯିବେ, ସେଠିକା ଲୋକଙ୍କୁ ବୁଝିବେ, ଏ କ୍ରସର ବିଷୟରେ ପଚାରିବେ, ସେମାନେ ମୁହଁ ଖୋଲୁନାହାନ୍ତି। ଏତେ ଡର ଭୟରେ ଅଛନ୍ତି ଲୋକ। ଆଉ ଦେଖିବେ ସେ କୁଆଁରୀ ଗୁଡ଼ା ଆପଣ ଗୋଟେ ଗୋଟେ ଆପଣଙ୍କ ସମୁଦ୍ର ହେଇଯାଇଛି। ସେ କୁଆଁରୀ ସେଇଟା ଲିଜ୍ରେ ଚାଲିଥିଲା କି ବିନା ଲିଜ୍ରେ ଚାଲିଥିଲା, ସେଇଟା ମାନେ ତଦନ୍ତଭୁକ୍ତ ପରିସରଭୁକ୍ତ ହେବା ଦରକାର, ତଦନ୍ତକୁ ଆସିବା ଦରକାର। ବିଜେଡି ବିଧାୟକ ବଦ୍ରି ପାତ୍ର କେଉଁଝର ଜିଲ୍ଲାରେ ଚାଲିଥିବା ବେଆଇନ କାରବାରକୁ ନେଇ ମୁହଁ ଖୋଲିଛନ୍ତି। ବିଜେଡି ସରକାର ସମୟରେ ବି କେଉଁଝର ଜିଲ୍ଲାରେ ବେଆଇନ ଖଣି କାରବାର ବିଷୟରେ ସ୍ୱର ଉଠୁଥିଲା। ସରକାର ବଦଳିବା ପରେ ତଦନ୍ତ ହେଉଛି। ତଦନ୍ତ ହେଲେ ସବୁ ସ୍ପଷ୍ଟ ହୋଇଯିବ। ଚର୍ଚ୍ଚା ହୁଏ ମାମୁଁ ବଦ୍ରି ନାରାୟଣଙ୍କ ପାଇଁ ସବୁ କାମ ରାଜା କରୁଥିଲେ। 2017 ପରଠାରୁ ଟିକେଟକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଶତ୍ରୁତା, ଯାହା ଏବେ ଚରମ ସୀମାରେ। କେଉଁଝରର ସାମ୍ବାଦିକମାନେ ସବୁ ଅତିଷ୍ଠ ହେଲେ ଯେ କେଉଁଝରରେ ସମ୍ପତ୍ତି ଲୁଟ୍ ହେଉଛି, ଖଣିଜ ଲୁଟ୍ ହେଉଛି, ଏଠି ଦାଦାଗିରି କରୁଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି। ଆପଣମାନେ କହିନାହାନ୍ତି, ଆପଣମାନେ କହିଲେ, ସ୍ୱର ଉପରକୁ ଗଲା। ତେଣୁ ସରକାର ବଦଳିଲା ପରେ ସରକାର ସେ କ୍ଷେତ୍ରରେ ଯେଉଁମାନେ ଚୋରା କାରବାର କରିଛନ୍ତି, ସେମିତି ଅନିୟମ ବେନିୟମ ଭାବରେ ଅର୍ଥ ଠୁଳ କରିଛନ୍ତି, ସେମାନଙ୍କୁ ସ୍ୱାଭାବିକ ଭାବରେ ରେଡ୍ କରିବେ, କରୁଛନ୍ତି। ତେଣୁ ସେ ମଧ୍ୟ ସେଥିରେ କିଛି ବାହାରିଲେ ଆମେ ଜାଣିବା ଯେ ହଁ କିଛି ହେଇଛି ବୋଲି, କିଛି ଅନିୟମିତତା ହେଇଛି ନିଶ୍ଚିତ ଭାବରେ। କିନ୍ତୁ ସେ କେତେ କେତେ ମାତ୍ରାରେ ଦାୟୀ, ସେ କଥା ଅନୁସନ୍ଧାନ ପରେ ଜଣାପଡ଼ିଯିବ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରେଡ୍ ପରେ ରାଜାଚକ୍ରର କଳା କାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାକୁ ଲାଗିଛି। କେଉଁଝରରୁ ପ୍ରଣୟ ପାଣି ଓ କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।